ଏଇଠି ଫାଇନାଲ ଇୟର୍ସ ପିଲା ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର 24th ଏଇଠି ସକାଳୁ 4:30 ବମ୍ ବ୍ଲାଷ୍ଟ ହେବା ଷ୍ଟାର୍ଟ ହେଇଯାଇଥିଲା। ଆମେ ସେବେଠୁ ପାନିକ୍ରେ କନଷ୍ଟାଣ୍ଟ ପାନିକ୍ରେ ଅଛୁ। ଏବେ ଯାଏଁ ଆଜିକୁ 3 ଦିନ ହେଇଗଲାଣି, 3 ରାତି ହେଇସାରିଲାଣି ଆମେ ମେଟ୍ରୋରେ ବିତେଇଛୁ। ଆଜିକୁ 4th ଡେ ହେଲାଣି ଆମେ ଏଇଠି ଅଛୁ। ଆଉ ଫୁଡ଼ ଷ୍ଟକ୍ ଆମର ଧୀରେ ଧୀରେ ସରି ଆସିଲାଣି। ଯେହେତୁ ଅବିକା ମେଟ୍ରୋର ଗେଟ୍ ବି ବନ୍ଦ ହେଇଚାଲିଛି, ତ ଆମକୁ ଆମେ ବାହାରେ ଯାଇକିନା କିଛି ଷ୍ଟକ୍ ବି କିଣିପାରିବାନି। ଆଉ ଏଇଠି ଦୋକାନ ଗୁଡ଼ା ବି ବନ୍ଦ ହେଇସାରିଛି, ତ ଇଭେନ୍ ଏଇଠିକା ଲୋକଙ୍କୁ ବି ଫୁଡ଼ର କ୍ରାଇସିସ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଆମର ସିଏମ୍ ନବୀନ ପଟ୍ଟନାୟକ ଜୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆମକୁ ଏଇଠି ଫଣ୍ଡସ୍ ଦେଇଛନ୍ତି ତାକି ସବୁ ଓଡ଼ିଆ ପିଲାଙ୍କୁ ଏଇଠି ଖାଇବା ମିଳୁ। ବଟ୍ ଯେହେତୁ ଆମେ ଟିକେ ଦୂରରେ ରହୁଛୁ, ତ ଆମ ପାଖକୁ ଏଇ ଯାଏଁ ଖାଇବାଟା ପହଞ୍ଚି ପାରୁନି। ସିଚୁଏସନ୍ ଏତେ କ୍ରିଟିକାଲ୍ ଆଉ ୱାର୍ଷ୍ଟ ହେଇସାରିଲାଣି କି କନଷ୍ଟାଣ୍ଟଲି ବ୍ଲାଷ୍ଟ ଆଉ ଫାୟାରିଂ ଚାଲିଛି, ସେଇଥିପାଇଁ ଆମକୁ ଏଇଠି ଖାଇବା ବି ପହଞ୍ଚି ପାରୁନି। ଇଭେନ୍ ପାଣିର ବି ଆମ ପାଖରେ କ୍ରାଇସିସ୍ ହେଇସାରିଲାଣି, ତ ଆଗକୁ କ'ଣ ହେବ ଅବିକା ଆମେ କିଛି କହିପାରୁନୁ। ଆମେ ଇଭେନ୍ ମେଣ୍ଟାଲି ଆଉ ଫିଜିକାଲି ବି ଧୀରେ ଧୀରେ ୱିକ୍ ହେଇଚାଲିଛୁ। ଇଭେନ୍ ହେଲ୍ଥ କଣ୍ଡିସନ୍ ବି ଆମର ଧୀରେ ଧୀରେ ଖରାପ ହେଇସାରିଛି, କାହିଁକିନା ଆମେ ଦେଖୁଛନ୍ତି ଆପଣ ଏତେ ଅଛନ୍ତି ମେଟ୍ରୋରେ ଲୋକ, ଆଉ ତା ପାଇଁ କେବଳ ଗୋଟେ ହିଁ ବାଥରୁମ୍ ଅଛି, ତ ତା ପାଇଁ ହେଲ୍ଥ କଣ୍ଡିସନ୍ ବି ଆଗକୁ ଆମର ଖରାପ ହେଇପାରେ। ଏମ୍ବାସି ଆମକୁ କହିଥିଲେ କି ହଙ୍ଗେରୀ ଆଉ ପୋଲାଣ୍ଡ ବର୍ଡ଼ର ପାଖକୁ ତୁମେମାନେ ପଳାଅ, ଆମେ ସେଇଠୁ ଇଭାକୁଏଟ୍ କରିଦେବୁ। ବଟ୍ ଯେହେତୁ ଆମେ ଖାର୍କିଭ୍ରେ ରହୁଛୁ, ଖାର୍କିଭ୍ରୁ ହଙ୍ଗେରୀ ଆଉ ପୋଲାଣ୍ଡର ବର୍ଡ଼ର୍ର ଡିଷ୍ଟାନ୍ସ ହେଉଛି 1600 କିଲୋମିଟର୍ସ, ତ ବାଏ ରୋଡ଼୍ ଆମେ ଖାର୍କିଭ୍ରୁ ସେଇଠି ପହଞ୍ଚିବା ଇମ୍ପସିବଲ୍, ଆଉ ସେଫ୍ ବି ବିଲକୁଲ ନୁହେଁ। ତ ସେଇଥିପାଇଁ ଯେବେ ଆମେ ଏଇ ଇସ୍ୟୁଟା ତାଙ୍କ ସାମ୍ନାରେ ରଖିଲୁ, ଇଣ୍ଡିଆନ୍ ଏମ୍ବାସି ସାମ୍ନାରେ, ତ ସେମାନେ ଆମକୁ କହିଲେ କିଛି ଯିବା ଦରକାର ନାହିଁ, ଯେଉଁଠି ଅଛ ସେଇଠି ରୁହ। ବଟ୍ ଏଇଟା ତ ପ୍ରପର୍ ସଲ୍ୟୁସନ୍ ନୁହେଁ, ଯେହେତୁ ଆମ ପାଖରେ ଖାଇବା ଷ୍ଟକ୍ ଆଉ ପାଣି ଷ୍ଟକ୍ ସରି ଆସିଲାଣି, ଆଉ ଧୀରେ ଧୀରେ ଆମର ମୋରାଲ୍ ବି ଡାଉନ୍ ହେଇଚାଲିଛି, କାହିଁକିନା ଆଜି 4th ଡେ ହେଇଗଲାଣି ଆମେ ମେଟ୍ରୋରେ ଫସି ଯାଇଛୁ। ଭଉଣୀମାନଙ୍କୁ ନିବେଦନ କରୁଛି ଏଇ ନ୍ୟୁଜ୍ଟା ବହୁତ ସ୍ପ୍ରେଡ଼୍ କରାଯାଉ, ତାକି ଆକ୍ଚୁଆଲ୍ ଜିନିଷଟା ସମସ୍ତଙ୍କୁ ଜଣାପଡ଼ୁ, ଏମ୍ବାସିକୁ ଜଣାପଡ଼ୁ, ତାକି ସିଏ ଆମକୁ ସିଏ ନେସେସରି ଷ୍ଟେପ୍ସ ନେବ, ଆଉ ଯଥା ଶୀଘ୍ର ଆମକୁ ଏଇଠୁ ଇଭାକୁଏଟ୍ କରାଯାଉ। ଶୁଣିଲେ ତ, ୟୁକ୍ରେନ୍ର ଖାର୍କିଭସ୍ଥିତ ମେଟ୍ରୋର ଅଣ୍ଡରଗ୍ରାଉଣ୍ଡରେ ଫସିଥିବା ଓଡ଼ିଆ ଛାତ୍ରୀଙ୍କ ଅବସ୍ଥା। ଖାର୍କିଭ ଜାତୀୟ ବିଶ୍ୱବିଦ୍ୟାଳୟର ଶେଷ ବର୍ଷର ମେଡ଼ିକାଲ ଛାତ୍ରୀ ରୋଜାଲିନ୍, ଜୁନ୍ ମାସରେ ତାଙ୍କର ପଢ଼ା ଶେଷ ହେବା ପରେ ଡାକ୍ତର ହେବାର ସ୍ୱପ୍ନ ସାକାର ହୋଇଥାନ୍ତା। ମାତ୍ର ରୁଷ୍ର ଏହି ଆକ୍ରମଣ କେବଳ ୟୁକ୍ରେନ୍ ଅଧିବାସୀ ନୁହେଁ, ରୋଜାଲିନ୍ଙ୍କ ଭଳି ସେଠାରେ ଫସି ରହିଥିବା ଅନେକ ଭାରତୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି। ୟୁକ୍ରେନ୍ରେ ସେମାନଙ୍କ ବର୍ତ୍ତମାନର ସ୍ଥିତି ନେଇ ପ୍ରତିଦିନ ଜାରି ହେଉଥିବା ଏଭଳି ଭିଡ଼ିଓ ଦୁର୍ଦ୍ଦଶାର କାହାଣୀ ବଖାଣୁଛି। ଗୋଟିଏ ପଟେ ବୋମା ମାଡ଼ରେ ଗୋଟିଏ ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ, ତ ଅନ୍ୟପଟେ ଭୋକରେ ଛୋଟଫଟ ହୋଇ ବଞ୍ଚିବାର ଯନ୍ତ୍ରଣା, ଅନିଶ୍ଚିତତା ମଧ୍ୟରେ ଅଛନ୍ତି ସମସ୍ତେ। ଭାରତ ସରକାରଙ୍କ ପକ୍ଷରୁ କେତେଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ଦେଶକୁ ଅଣାଯାଇଛି, ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ କିଏ ବଙ୍କରରେ ତ ଆଉ କିଏ ଛାତ୍ରାବାସରେ ରହିଛନ୍ତି। ଅନେକଙ୍କ ପାଖରେ ଖାଦ୍ୟ ପହଞ୍ଚିପାରିନାହିଁ, ଘରୁ ବାହାରିବା ଉପରେ କଟକଣା ରହିଛି। ପିଲା ବେହୋସ ହେଇଯାଉଛନ୍ତି, ବହୁତ ଥଣ୍ଡା ଏଇଠି, ଆଉ ଏଇଠି କିଛି ସିଷ୍ଟମ ନାହିଁ, ଦେଖୁଛନ୍ତି ଯେମିତି ବହୁତ ପିଲା ଛିଡ଼ା ହେଇଛନ୍ତି, କାଲି ରାତି 2ଟାରୁ ଆସି ପିଲା ଛିଡ଼ା ହେଇଛନ୍ତି, ଆଉ ଏବେ ସିଷ୍ଟମ ଏଠି ଠିକ୍ ନାହିଁ, କହୁଛନ୍ତି ଆହୁରି 5 ଘଣ୍ଟା ଲାଗିବାରେ। ଖାର୍କିବ ଭଳି ବୋମା ମାଡ଼ ହେଉଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ହୋଇପାରୁନଥିବାରୁ ଅଭିଭାବକଙ୍କ ଚିନ୍ତା ବଢ଼ିବାରେ ଲାଗିଛି।
ओडिया छात्र छात्री को उद्धार पर मुख्यमंत्री नवीन पटनायक आहुरी सक्रियतार सहित पदक्षेप ग्रहण करतु बोली अनुरोध करिसंती अनेक अभिभावक। भुवनेश्वर कार्गी शतपथी रिपोर्ट संवाद डिजिटल।